ତମକୁ ଗୋଟେ ପ୍ରଶ୍ନ ପଚାରିବି। ମତେ ପଚାରିବୁ? ହଁ ପଚାରୁନୁ। କହିଲ ତମେ ବାଇକ ରେ ପୁରା ଫୁଲ ସ୍ପିଡ ରେ ଯାଉଛ, ଆଗରେ ବୁଢା ବୁଢୀ ଆଉ ପିଲା ଆଉ ତମ ବୟସର ଲୋକ, ତାହେଲେ ତମେ ଫାଷ୍ଟ କାହାକୁ ବଞ୍ଚେଇବ କହିଲ? ମାନେ ମୁଁ ସ୍ପିଡ ରେ ଗାଡି ନେଇକି ଯାଉଛି, ତୁ ତ କହିପାରୁନୁ, ମୁଁ ବୁଝେଇ ଦଉଛି। ମୁଁ ସ୍ପିଡ ରେ ଗାଡି ନେଇକି ଯାଉଛି, ମୋ ସାମ୍ନାରେ ଛୋଟ ପିଲା ଦିଟା ପାସ୍ କରୁଛନ୍ତି, ଆଉ ଗୋଟେ ବୁଢା ବୁଢୀ ଦିଟା ପାସ୍ କରୁଛନ୍ତି, ଆଉ ଗୋଟେ ମୋରି ଭଳିଆ ୟଙ୍ଗ ପିଲା ପାସ୍ କରୁଛି, ଏଇଆ ତ? ମୁଁ ପ୍ରଥମ କାହାକୁ ଧୀରେ ବାଡେଇବି କି କାହାକୁ ବଞ୍ଚେଇବି? କାହା ଧୀରେ ବାଡେଇବି କାହାକୁ ବଞ୍ଚେଇବି, ଏଇଆ ତ? ଯେହେତୁ ବୁଢା ବୁଢୀ ହେଇଗଲେଣି, ମୁଁ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବି ଯେମିତି ହେଲେ। ବାଉଳା ହେଇଗଲା, ବ୍ରେକ୍ ମାରିଦେବି। ଠିକ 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 ସାଙ୍ଗମାନେ, ବ୍ରେକ୍ ମାରିବି ଟି? ମୋ ଝିଅ ବ୍ରେକ୍ ମାରିବା କଥା, ଆପଣ ମାନେ ବି ବ୍ରେକ୍ ମାରିବେ। ଜୟ ଜଗନ୍ନାଥ।